ବାନର, ବାନରରୁ ସିମ୍ପାଞ୍ଜି, ସିମ୍ପାଞ୍ଜିରୁ କ୍ରମଶଃ ମଣିଷର ସୃଷ୍ଟି ହେଲା। ପ୍ରଥମେ ପ୍ରଥମେ ମଣିଷ ରନ୍ଧା ଖାଦ୍ୟ ଖାଇ ଶିଖିନଥିଲା। ଜଙ୍ଗଲରେ ବୁଲି ବୁଲି କଞ୍ଚା ଫଳମୂଳ ସହ ପଶୁ ପକ୍ଷୀ ମଧ୍ୟ ଖାଉଥିଲା। ସମୟକ୍ରମେ ସେ ନିଆଁର ବ୍ୟବହାର ଶିଖିଲା ଆଉ କଞ୍ଚା ନ ଖାଇ ପୋଡ଼ା ଖାଇଲା। କିନ୍ତୁ ମଣିଷକୁ ସମାଜଟିଏ ତିଆରି କରିବାକୁ ବହୁତ ଦିନ ଲାଗିଗଲା। ପ୍ରଥମେ ପ୍ରଥମେ ତ ମଣିଷ ପୁରା ଉଲଗ୍ନ ହୋଇ ରହୁଥିଲା, କିନ୍ତୁ ଧୀରେ ଧୀରେ ସେ ଗଛର ବକଳ ପିନ୍ଧିବା ଆରମ୍ଭ କଲା। ପରେ ପରେ ଗୋଷ୍ଠୀଗତ ଭାବରେ ରହିବା ଫଳରେ ସମାଜଟିଏ ସୃଷ୍ଟି ହେଲା ଏବଂ ମଣିଷ ତା ଲଜ୍ଜା ନିବାରଣ ପାଇଁ ପୋଷାକପତ୍ର ପିନ୍ଧିବା ଆରମ୍ଭ କଲା। ହେଲେ ଏବେ ବି ଆମ ବିଶ୍ୱରେ ଏମିତି ଏକ ଜାଗା ଅଛି ଯେଉଁଠିକି ଲୋକମାନେ ବିନା ପୋଷାକରେ ଜୀବନଯାପନ କରୁଛନ୍ତି। ତେବେ ସେମାନେ କ'ଣ ଗୋଟିଏ ସଭ୍ୟ ସମାଜରେ ରୁହନ୍ତିନି? ନା ସେମାନେ ଅଶିକ୍ଷିତ, ନା ଏତେ ଗରିବ ଯେ କପଡ଼ା ପିନ୍ଧିବାକୁ ସେମାନଙ୍କ ପାଖରେ ସମ୍ବଳ ନାହିଁ। ଯଦି ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ଆମେ ଏ ପ୍ରଶ୍ନର ସମାଧାନ କରିଦେଉଛୁ। ଆଜ୍ଞା ହଁ, ଆଜିର ଦିନରେ ସମାଜରେ ରହୁଥିବା ଲୋକେ ପୁରା ଲାଟେଷ୍ଟ ଟ୍ରେଣ୍ଡ ଫଲୋ କରନ୍ତି, ଫ୍ୟାସନର ସଭା ଆଗଧାଡ଼ିରେ ଚାଲୁଥିବା କପଡ଼ା କିଣନ୍ତି, ନିଜର ପ୍ରିୟ ଅଭିନେତା ଅଭିନେତ୍ରୀ ପିନ୍ଧୁଥିବା ଡ୍ରେସ୍କୁ ବହୁମାତ୍ରାରେ ଫଲୋ କରନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଶ୍ୱରେ ଏମିତି ଏକ ଜାଗା ଅଛି ଯେଉଁଠିକି ଲୋକମାନେ ପୋଷାକ ହିଁ ବିଲକୁଲ ବ୍ୟବହାର କରନ୍ତିନି। ସେମାନେ ସବୁବେଳେ ନ୍ୟୁଡ୍ ବା ଉଲଗ୍ନ ରହିବାକୁ ପସନ୍ଦ କରନ୍ତି, ଆଉ ଯଦି କେହି ସେଠାକୁ ଯାଏ ତାକୁ ବି ନ୍ୟୁଡ୍ ରହିବାକୁ ପଡ଼ିବ। ବ୍ରିଟେନର ସ୍ପିଲ୍ ଲାଟ୍ ନାମକ ଏକ ଗାଁରେ ପାଖାପାଖି 85 ବର୍ଷ ପୂର୍ବରୁ କେହି ବି ଲୋକ କପଡ଼ା ପିନ୍ଧୁନାହାନ୍ତି, ସେମିତି ଉଲଗ୍ନ ରହୁଛନ୍ତି। କେବଳ ଘରେ ଉଲଗ୍ନ ରୁହନ୍ତିନି, ସେମାନେ ସହର, ବଜାର, କାହା ଘରକୁ ବନ୍ଧୁବାନ୍ଧବ ଗଲେ ବି ସେମାନେ ନ୍ୟୁଡ୍ ହିଁ ଯାଆନ୍ତି। ଏହି ଅଜବ ଗାଁଟିର ଚିତ୍ର ବା ଭିଡ଼ିଓ ଫୁଟେଜ୍ ଯେବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ସେବେ ଯାଏଁ ଏହି ଗାଁଟି ଚର୍ଚ୍ଚାର ବିଷୟକୁ ଆସିଥିଲା। ଏଠାକାର ଲୋକମାନେ ଉଲଗ୍ନ ରହୁଛନ୍ତି ବୋଲି ଭାବନ୍ତୁନି ଯେ ଏମାନେ ଅଶିକ୍ଷିତ ଆଉ ପଛୁଆ ବର୍ଗର। ଏଠାକାର ସମସ୍ତ ଲୋକ ଶିକ୍ଷିତ ଆଉ ଆର୍ଥିକ କ୍ଷେତ୍ରରେ ମଧ୍ୟ ଏମାନେ ବେଶ୍ ସ୍ୱଚ୍ଛଳ ଏବଂ ଧନୀ ବର୍ଗର ଲୋକ। ତା ସାଥେ ସାଥେ ଏ ଜାଗା ବି ଗୋଟାଏ ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଏଠାରେ ଉପଲବ୍ଧ ଅଛି। ପବ୍, ହୋଟେଲ, ସୁଇମିଂ ପୁଲ୍ ସବୁକିଛି ଅଛି। କିନ୍ତୁ ଯେବେ ବି ଯିଏ ଟୁରିଷ୍ଟ ସେଠାକୁ ଯାଏ ତାକୁ ପ୍ରଥମେ ଉଲଗ୍ନ ହେବାକୁ ପଡ଼େ। ଏ ଗାଁର ଲୋକମାନେ ଉଲଗ୍ନ ହୋଇ ବୁଲିବା ଗୋଟାଏ ସାଧାରଣ କଥା। ରାସ୍ତାଘାଟ, ଅଫିସ, ଘର ସବୁଠି ଏମାନେ ସବୁବେଳେ ବିନା କପଡ଼ାରେ ଥାନ୍ତି। ଯେହେତୁ ସମସ୍ତେ ନ୍ୟୁଡ୍ ଥାନ୍ତି, ବିଶେଷ କିଛି ଅସୁବିଧା ହୁଏନି କି ଅଘଟଣ ବି ଘଟେନି। କିଛି ବର୍ଷ ପୂର୍ବରୁ ଏହି ଗାଁ ବିଶ୍ୱର ଦୃଷ୍ଟି ଆଢୁଆଳରେ ଥିଲା, କିନ୍ତୁ ସେଠାକୁ ଜଣେ ଯେବେ ଟୁରିଷ୍ଟ ଗଲେ ସେଠାକାର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ତାପରେ ଯାଇ ଏହି ଗାଁ ସାରା ବିଶ୍ୱର କୋଣ ଅନୁକୋଣରେ ପରିଚିତ ହୋଇଗଲା। ଆପଣମାନେ ଆଜି ଏଭଳି ଏକ ନ୍ୟୁଡ୍ ଗାଁ ବିଷୟରେ ଆମ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓଟି ଦେଖୁଥିଲେ। ଥରେ ଭାବିଲେ ଯଦି ସମସ୍ତେ ସେଠି ନ୍ୟୁଡ୍ ରହି ଦୁର୍ବ୍ୟବହାର, ଅତ୍ୟାଚାର, ସେକ୍ସୁଆଲ ହାରାସମେଣ୍ଟ, ସର୍ବୋପରି ରେପ୍ ହେଉନି, ତେବେ ଆମେ ଏତେ ଅତ୍ୟାଧୁନିକ 20ଶ ଶତାବ୍ଦୀରେ ପାଦ ଦେଲା ପରେ ବି କାହିଁକି ଏତେ ହତ୍ୟା, ଲୁଣ୍ଠନ, ଚୋରି, ଡକାୟତି, ରେପ୍, ମର୍ଡର ଭଳି ଜଘନ୍ୟ କାଣ୍ଡରେ ଲିପ୍ତ ରହୁଛନ୍ତି? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଆଖିରୁ ଖରାପ ଦିଶୁଥିବା ପରଦାଟିକୁ ଉତାରି ମନରେ ଜମିଥିବା ଅନେକ ଖରାପ ଭାବନାକୁ କାଢ଼ି ଫୋପାଡ଼ି ଏକ ସୁସ୍ଥ, ସ୍ୱଚ୍ଛ ଆଉ ସୁନ୍ଦର ସମାଜଟିଏ ଗଠନ କରିବା।